ପିଲାମାନେ, ଗୁଡ୍ ମର୍ଣ୍ଣିଂ ରେ। ଆରେ ରାଉତ, ଆଇଛୁ କିରେ? ଆ ସେଠି ଘଣ୍ଟା ବାନ୍ଧୁଛୁ ନା କ'ଣ ବେ? କାରଣ ମିକୁନୁ, ଏ ଚୁଟିଟା ପାତେଇ ଦେଇଛୁ ବେ। ହଁ, କି ହେପେ ଯାଇଛୁ କି ବେ? ଆ ତୁ ଠିଆ ସିଂହ। ଏ ଲିକୁନ, ତୁ ଆଇଛୁ କି କିରେ? ସାନୁ କିରେ? ଏ ଇଏ ଇଏ ଅଙ୍ଗନବାଡ଼ି। ଏଇ ତ ନାଁ କ'ଣ? କିସ? ତେଜସ୍ ପାତ୍ର। ଆଚ୍ଛା, ତୋ ଭାଇ କିରେ? ନିଜ ଭାଇ? ଆଉ ଓ ତାହେଲେ ତୁ ହେଲୁ ଜୟେଶ ପାତ୍ର। ତୋ ବାପା ନାଁ କ'ଣ? ଜଗଜୀବନ ପାତ୍ର ନା ଜଗତ ଜୀବନ ପାତ୍ର? ଜଗଜୀବନ ପାତ୍ର। ଆଚ୍ଛା, ଆଜି ଆମେ ପଢ଼ିବା, କଥାଟା ବୁଝୁଛ ନା ନାହିଁ? କ'ଣ ପଢ଼ିବା ନା ପାର୍କ। ଏଇ ପାର୍କରେ କ'ଣ କ'ଣ ସବୁ ଜିନିଷ ଅଛି, ତାକୁ ଆମେ ଦେଖିବା। ଆଚ୍ଛା, ତମମାନଙ୍କ ଭିତରୁ କହିଲ, ଇଏ ତମେ ବଡ଼ ହେଲା ପାଖରୁ ଥରେ ଖଣ୍ଡେ ପାର୍କ ଯାଇଛ? ଆଚ୍ଛା, ଯାଇନୁ? ଆଚ୍ଛା, ପାର୍କ ଯାଇଛୁ? ହୁଁ, ପାର୍କ ଦେଖିଛୁ? ଜଣେ ପରେ ଜଣେ ଆମେ ଦେଖିବା। ପାର୍କ ଯାଇଛୁ? ଯାଇନୁ। ପାର୍କ ରାସ୍ତାରେ ଯିବା ସମୟରେ ପାର୍କ ଦେଖିଛୁ? କୋଉଠି ଦେଖିଛୁ? ଆଚ୍ଛା ଆଚ୍ଛା, ତୁ ମିକୁନୁ ପାର୍କ ଦେଖିଛୁ? କେଠି ଦେଖିଛୁ? ଦେଖିଛୁ କିନ୍ତୁ ଭୁଲି ଯାଇଛୁ। ଏଁ, ତୁ ଏବେ ପାର୍କ ଦେଖିଛୁ? କୋଉଠି? ଉଦଳାରେ। ଆଚ୍ଛା, କାହା ସାଙ୍ଗରେ ଯାଇଥିଲୁ? ବାପା ସାଙ୍ଗରେ ଯାଇଥିଲୁ। କୋଉଥିରେ ଯାଇଥିଲୁ? କି ଗାଡ଼ିରେ ଯାଇଥିଲୁ? ସ୍କୁଟିରେ ଯାଇଥିଲୁ। ତମ ଯେଉଁ ହିମାଳୟନଟାରେ ଯାଇନୁ ନା? ଆଚ୍ଛା, ତୁ ଲିକୁନ ପାର୍କ ଯାଇଛୁ? ଆଚ୍ଛା, ଯାହା ମୋବାଇଲରେ ଦେଖିଛୁ, ଟିଭିରେ ଦେଖିଛୁ। ଆଚ୍ଛା, ସାନୁ ପାର୍କ ଯାଇଛୁ? କେଠିକି ଯାଇଛୁ? ବାଲେଶ୍ୱର ଯାଇଛୁ। ତୁ ଜୟେଶ ପାର୍କ ଯାଇଛୁ? କେଠି ଯାଇଛୁ? ହଁ, ଗୁଜୁରାଟର ପାର୍କ ବୁଲି ଯାଇଛୁ। ହଁ, ଆଚ୍ଛା, ତୁ ବାପା ନିନି ଛୁଆ ପାର୍କ ଦେଖିଛୁ? କେଟିଲ କୋଉଥି ପଦାରେ ନା? ଓହୋ, ତାର ଆମେ ଯେଉଁ ଏଇଟା ଗୋଟେ ବଡ଼ ବହିରେ ଦେଖୁଛେ ପାର୍କଟା। ରାଉତ, ଏ ବାପା, ଟିକେ ଧୀରେ ହାଲକେଇକି। ଏଇ ପାର୍କରେ ରାଉତ ତୁ କ'ଣ ଲକ୍ଷ୍ୟ କରୁଛୁ? 5ଟା ଜିନିଷ କହିଲୁ, ଆଉ କିଏ କହିବନି। ସାର୍, ପିଲାମାନେ ଦୋଳି ଖେଳୁଛନ୍ତି। ଆଚ୍ଛା, ହଉ। ପିଲାଟି ବେଲୁନ ଉଡଉଛି। ହଉ। ପିଲାଟି ଆଇସ୍କ୍ରିମ୍ ଖାଉଛି। ହଉ। ପିଲାମାନେ କ୍ରିକେଟ ଖେଳୁଛନ୍ତି। ଆଚ୍ଛା, ଠିକ ଅଛି। ଆଉ? ପିଲାମାନେ ଠିକ ଅଛି। ମିକୁନୁ, କ'ଣ ଦେଖିଲୁ ପାର୍କରେ କହିଲୁ? ପିଲାମାନେ ଦୋଳିରେ ଖେଳୁଛନ୍ତି। ହଁ। ପିଲାମାନେ କ୍ରିକେଟ ଖେଳୁଛନ୍ତି। ଆଚ୍ଛା। ପିଲାଟି ବେଲୁନ ଉଡଉଛି। ହଉ। ପିଲାଟି ଆଇସ୍କ୍ରିମ୍ ଖାଉଛି। ହୁଁ। ପିଲାମାନେ ସାଙ୍ଗସାଥି ସାଙ୍ଗରେ ବୁଲୁଛନ୍ତି। ହଁ, ଠିକ ହେଇଛି। ହଉ, ଠିକ ଅଛି। ହ୍ୟାପି ପାର୍କରେ କ'ଣ ଦେଖିଲୁ? ସାର୍, ଏଇଠି ଛୁଆମାନେ କ୍ରିକେଟ ଖେଳୁଛନ୍ତି, ଏଠି ଦୋଳି ଝୁଲୁଛନ୍ତି, ଏଠି ଲୋକଟି ବେଲୁନ ଦଉଛି, ସମସ୍ତ ଛୁଆମାନେ ଉଡଉଛନ୍ତି, ଏଇଠି ଝିଅମାନେ ନାଚ ଗୀତ କରୁଛନ୍ତି, ଏଇଠି ଛୁଆଟି ଆଇସ୍କ୍ରିମ ଦଉଛି। ଆଚ୍ଛା, ଆଉ କିଛି ଅଧିକା ଅଛି କି ଲିକୁନ, କହିଲୁ? ସାର୍, ଗୋଟେ ଗଛ ଅଛି। ହଁ। ବୁଢ଼ୀ ମାଟେ ଛୁଆକୁ ଧରିଛି। ହଁ। ହେଲା। ବୁଢ଼ୀ ମାଟେ ଛୁଆ ଧରିକି ପାର୍କ ବୁଲିତେ ଆସିଛି। ଆଉ କ'ଣ ହେଇଛି? ଆଇସ୍କ୍ରିମ ଦୋକାନ ଅଛି। ଆଇସ୍କ୍ରିମ ଦୋକାନରେ ଭିଡ଼ ଅଛି। ଆଉ? ଆଉ ହେଲା ପିଲାଟି ବ୍ୟାଗ ଧରିକି ଠିଆ ହେଇଛି। ପିଲାଟି ବ୍ୟାଗ ଧରି ଠିଆ ହେଇଛି। ଜୟେଶ, ତୁ କ'ଣ ଦେଖିଲୁ କହିଲୁ ପାର୍କରୁ? ସାର୍, ଏଠି ପିଲାମାନେ ଖେଳୁଛନ୍ତି। ହଁ। ପିଲାମାନେ କ୍ରିକେଟ ଖେଳୁଛନ୍ତି। ଏଇଠି ପିଲାମାନେ ଦୋଳି ଝୁଲୁଛନ୍ତି। ଏଇ ବାବୁ ଜଣଙ୍କ ପିଲାମାନଙ୍କୁ ବେଲୁନ ଦଉଛନ୍ତି, ସେମାନେ ଉଡ଼ଉଛନ୍ତି। ଆଉ ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଏଠି ଏଇଠି ଝିଅମାନେ ଖେଳୁଛନ୍ତି। ଠିକ୍ ଅଛି। ସାନୁ, କ'ଣ ଦେଖିଲୁ? ଆଇସ୍କ୍ରିମ୍ ଖାଉଛନ୍ତି। ଏଠି କ୍ରିକେଟ ଖେଳୁଛନ୍ତି। ଏଠି ଗଛ ଅଛି ଓ ଏଠି ଦୋଳି ଝୁଲୁଛନ୍ତି। ଏଠି ଲୋକଟି ବେଲୁନ ବିକୁଛି। ଠିକ୍ ଅଛି। ତାମାନେ ଆମେ ଦେଖିଲେ, ପାର୍କ ହେଉଛି ଗୋଟିଏ ଜାଗା ଯୋଉଠି ଦୋଳି ବି ଅଛି, ଆଇସ୍କ୍ରିମ୍ ବାଲା ବି ଅଛି, ପିଲାମାନେ ଖେଳୁଛନ୍ତି, ପିଲାମାନେ ବୁଲୁଛନ୍ତି, ପିଲାମାନେ ଖୁସିରେ ନାଚୁଛନ୍ତି। ତାହେଲେ ଆମେ ଯଦି ପାର୍କ ଯିବା, ତାହେଲେ ସେଠାରେ ମଧ୍ୟ ଏ ଚିତ୍ର ଭଳିଆ ବିଭିନ୍ନ ପ୍ରକାର ଜିନିଷ ପାଇବା। ତାହେଲେ ଆମେ ତୃତୀୟ ଶ୍ରେଣୀର ଗୋଟେ ପାର୍କରେ କ'ଣ ଥାଏ, ସେଇଟା ଆଜି ଆମେ ଜାଣିଲୁ। ଜାଣିଲୁ। ଧନ୍ୟବାଦ।